ବାତ୍ୟା ଅଞ୍ଚଳରେ ଧର୍ମେନ୍ଦ୍ର ପ୍ରଧାନ ଆକାଶ ମାର୍ଗରୁ ଦେଖିଲେ ବିପନ୍ନଙ୍କ ସମସ୍ୟା। ପ୍ରଭାବିତଙ୍କ ପାଖକୁ ଯାଇ ବୁଝିଲେ ଦୁଃଖ। ରନ୍ଧା ଓ ଶୁଖିଲା ଖାଦ୍ୟ ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ। ଯେଉଁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ରବିବାର ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ୟସ୍ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପ, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଓ ରାଜନଗର, ଭଦ୍ରକ ଜିଲ୍ଲାର ବାସୁଦେବପୁର ଚାନ୍ଦପାଲି ଏବଂ ଧାମରା ଅଞ୍ଚଳ ବୁଲି ଦେଖିଥିଲେ। ଆକାଶ ମାର୍ଗରୁ ସ୍ଥିତି ପରଖିବା ପରେ ଧାମରା ବନ୍ଦରରେ ଥିବା ହେଲିପ୍ୟାଡ୍ରେ ପହଞ୍ଚିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେଠାରୁ ଦୋସିଙ୍ଗା ପଞ୍ଚାୟତର ସମ୍ପତିଆ, ଜାଗୁଳା ପଞ୍ଚାୟତର ବଳଭଦ୍ର ପ୍ରସାଦ ଏବଂ ଧାମରା ଗ୍ରାମ ପଞ୍ଚାୟତର ଝାରକାଟି ଗାଁକୁ ପ୍ରତ୍ୟକ୍ଷ ଭାବେ ପରିଦର୍ଶନ କରି ସ୍ଥାନୀୟ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ଜଳମଗ୍ନ ଅଞ୍ଚଳ ବୁଲି ଦେଖିବା ସହ ପାଣି ଘେରରେ ଥିବା ଲୋକଙ୍କ ଦୁଃଖ ପଚାରି ବୁଝିଥିଲେ। ବିଶେଷ କରି ଦୋସିଙ୍ଗା ପଞ୍ଚାୟତର ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ। ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ପକ୍ଷରୁ ବାତ୍ୟା ପ୍ରଭାବିତଙ୍କ ପାଇଁ ପଲିଥିନ୍ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ। ଏହି ଅଞ୍ଚଳରେ ବିଜୁଳି, ଗମନାଗମନ, ଆଡ଼ିବନ୍ଦ ଅସୁବିଧା ଦୂର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଇ ଯେଉଁ ତ୍ୱରିତ ସମସ୍ୟା ଆସିଛି, ଲୋକମାନେ ବାତ୍ୟା ଓ ବନ୍ୟାରେ ପ୍ରଭାବିତ ହୋଇଛନ୍ତି, ତାର ନିଦାନ ତୁରନ୍ତ ଖାଦ୍ୟ ସାମଗ୍ରୀ ହେଉ କିମ୍ବା ପଲିଥିନ୍ ଇତ୍ୟାଦିର ରିଲିଫ୍ ମେଟେରିଆଲ ହେଉ, ରନ୍ଧା ଖାଦ୍ୟ ହେଉ, ୟାକୁ ତ୍ୱରିତ ତୁରନ୍ତ ଦେବାର ବ୍ୟବସ୍ଥା ଆୟୋଜନ କରାଯାଉଛି। ଏ ଅଞ୍ଚଳରେ ଦୀର୍ଘ ମିଆଦୀ ସ୍ଥାୟୀ ବ୍ୟବସ୍ଥା ହେଉ, ବିଜୁଳି ହେଉ, ଆଡ଼ିବନ୍ଦ ହେଉ, ଗମନାଗମନ ହେଉ, ଇଏ ତ ସମୁଦ୍ର ଉପକୂଳ, ଇଏ ନିରନ୍ତର ଭାବେ ନୈସର୍ଗିକ ବିପତ୍ତର ଅଞ୍ଚଳ ରହିବ ହିଁ, କିନ୍ତୁ ତା ଭିତରେ ବି ବିକାଶ କେମିତି କରାଯାଇପାରିବ ତାର ଯୋଜନା ପ୍ରତ୍ୟକ୍ଷ ସମସ୍ୟା ବେଳେ ବୁଲିକି ଦେଖିଲେ ଅନୁଭବ ବଢ଼ିଥାଏ। ୟାକୁ ବୁଝିବା ପାଇଁ, ଲୋକଙ୍କଠୁ ପ୍ରତ୍ୟକ୍ଷ ଶୁଣିବା ପାଇଁ ମୁଁ ଆଜି ଅଞ୍ଚଳକୁ ଆସିଥିଲି। ଏ ଅଞ୍ଚଳର ଦୁଃଖ ସାଙ୍ଗରେ, ଏ ଅଞ୍ଚଳର କଷ୍ଟ ସାଙ୍ଗରେ ମୁଁ ନିଜକୁ ବି ସାମିଲ କରୁଛି। ଆଉ ଭାରତ ସରକାର ଏ ଖରାପ ଅବସ୍ଥାରେ ଓଡ଼ିଶା ସାଙ୍ଗରେ ଅଛି, ଓଡ଼ିଆ ଲୋକଙ୍କ ସାଙ୍ଗରେ ଅଛି। ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହ ଲୋକଙ୍କୁ ନିଜେ ରନ୍ଧା ଖାଦ୍ୟ ବାଣ୍ଟିଥିଲେ। ଲୋକଙ୍କୁ ଭାତ ଡାଲମା ଦିଆଯାଇଥିଲା, ଏହାସହ ବୁଲି ବୁଲି ଶୁଖିଲା ଖାଦ୍ୟ ପୁଡ଼ିଆ ପ୍ରଦାନ କରିଥିଲେ। ପ୍ରଶାସନ କୌଣସି ତଦାରଖ ନେଉନାହିଁ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଆସିଥିଲେ ଏବଂ କହିକି ଗଲେ ଯେ ଆମେ ପାଣିଘରରେ ଯେଉଁ ରହିଛୁ ସେ ବ୍ୟବସ୍ଥା କିଛି ସୁବ୍ୟବସ୍ଥା କରିବା ପାଇଁ ଇଚ୍ଛା କରୁଛୁ। ଧାମରାଞ୍ଚଳବାସୀଙ୍କ କହିବା ହେଲା, କେହି ପ୍ରଶାସନିକ ଅଧିକାରୀ ଆସିନଥିଲେ, ବିପଦ ବେଳେ ଆମ ପାଖେ ଛିଡ଼ା ହେଲେ କେନ୍ଦ୍ରମନ୍ତ୍ରୀ, ଏଥିପାଇଁ ସେମାନେ ଖୁସି ଜାହିର କରିଛନ୍ତି। ଏଇ ଆମର ବିପଦ ବେଳେ ମନ୍ତ୍ରୀବାବୁ ଆସିକି ଆମର ସାହାଯ୍ୟ କରୁଛନ୍ତି, ଖାଇବା ପିଇବା ଭଲମନ୍ଦ ସବୁ ଦେଖୁଛନ୍ତି, ଆଉ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଆମର ବହୁତ ଖୁସି ଲାଗୁଛି। ନିଜକୁ ଭଲ ଲାଗିଲା, ଆସିଲା ଏଇ ପିଲା ଛୁଆକୁ ଦେଖିକି ଗଲା ଦେଲା ଖାଇବା ପାଇଁ। ଆସନ୍ତାକାଲି ଅର୍ଥାତ୍ ସୋମବାର ବାଲେଶ୍ୱର ଯାଇ ଲୋକଙ୍କ ବାତ୍ୟା ସ୍ଥିତିର ସମୀକ୍ଷା କରିବେ ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।